ये हूँ आम चिकेन देसी चिकेन यहाँ आमर भाई भाई आम सर्विस पूरा एकदम बढ़िया कुक करुच्ची आईटा हूँ आम मटन आज हूँ 17 तारीख संडे आगे पूरा गाधा बुड़ी की फ्रेश हो इना आम जाऊँ गोटे मटन पार्टी अच्छे स्पेशल एटा देख ये कार्ड आड़ गोटे देख देखिक जापर कि कार्डटा मटन पार्टी होची जहाँकि एटा गत मासर प्रपोजाल रखा जाइए और ए मास पूरा हम जबरदस्त आमर चक्र भाई ये माने मटन दायित्व अच्छा आज बेसी बेसी टे दब है कि और खाई सारे फिर आम ड्यूटी जा 2 बजे ये हूँ आम चिकेन देसी चिकेन यहाँ आमर भाई भाई आम सर्विस पूरा एकदम बढ़िया कुक करुच्ची आईटा हूँ आम मटन यहाँ आम पनीर छणा एटा मसला रखाई मटन आम खटा खाइले खटा न खाइले खटा आम पापड़ छणा हो सब गोटे गोटे यूट्यूबर सब आमर भाई अच्छा आम रोसैया भाई ये हूँ बहुत डेंजर ये आसुन आम सुंदरगढ़ डिस्ट्रिक्ट ये गोटे आम ये कौन ना यहाँ घर हूँ आमर जाजपुरिया रहा आमर आसुन बुझे जी कौन होती जय जगन्नाथ जय जगन्नाथ लाल सलाम आज सुंदरगढ़ डिस्ट्रिक्ट गुड़ा यूनियन सिटी यूनियन आज गोटे वर्ष पूर्ण होगला आम मिसार आज आमर गेट टुगेदर पार्टी आज बहुत सारा आइटम भी होती भाई मैंने आमर सका 5 आसिक सहयोग सब अच्छा समस्त बहुत बहुत धन्यवाद आज आइटम भितर मटन भी होती देसी चिकेन होती पनीर होती सालाड होती खटा होती पापड़ होती भर मिठा भी आसी केक कटा भी हम मीटिंग भी हम सार मैंने आसबे समस्त गोटे गोटे आई कार्ड भी मिली मोर भी आई कार्ड भी मोर भी आई कार्ड मिली भाई मान समस्त मिली ये सार मैंने आसबे आमर श्रीजुक्त आमर प्रभात पंडा सारे आमर प्रभात पात्र सारे भी बादल बारिक सारे वरिष्ठ आमर नेता मैंने पूरा रूम का एसी लगाई पूरा एसी लगाई लाइट भी बहुत सारा फैन भी बहुत खुशी लगुच अच्छा भाई मैंने भी सब बच्चे किसी भाई भी आसुँच धीरे धीरे नाइट शिफ्ट कर आमर नना नना बर्तमान जय जगन्नाथ जय जगन्नाथ लाल सलाम तो ठीक अच्छे बहुत खुशी लगुच भाई भी अच्छे दीदी भाई एडे किए पका दीदी भाई केमी लगुच आज मैं 17 तारीख रविवार दिन निर्धारित होती आमर गेट टुगेदर जो गोटे वर्ष पूर्ण होगला सीटू यूनियन मिसार आम मानक एकता आम सब आम मानक संघर्ष कर आम मान संघर्ष कर आमर हाँ पूरण हो समस्ते आज एकत्रित हो सब व्यस्त मोबाइल व्यस्त अच्छा सार अच्छा
ଲସ୍ କେମିତି ଲାଗୁଛି କୁହ? ଖୁସିର ଦିନ ଆଜି ଗୋଟେ। ତୁମକୁ ଆଇ କାର୍ଡ଼ ମିଳିଛି ନା ନାହିଁ? ଏଇ କାର୍ଡ଼ ମିଳିଛି କିଏ ଦେଖ ଆଇ କାର୍ଡ଼ଟା ଦେଖ। ଯାଅ ଆଜି କାଲି କେଉଁ ସିଫ୍ଟ ଥିଲା? କାଲି ନାହିଁ। ନାଇଟ୍ କରିକି ଭାଇ ମୋର ଆସିକି 10ଟା 11ଟା ବେଳେ ପହଞ୍ଚିଛି 2 ଘଣ୍ଟା 3 ଘଣ୍ଟା ଶୋଇକି। ଯାହା ହଉ ସବୁ ଏମିତି ଏକତ୍ରିତ ହେଲେ ବହୁତ ଖୁସି ଲାଗିବ। ଆଉ କିଛି କିଛି ଓପିନିଅନ୍ ଆଜି ସମସ୍ତଙ୍କ ମୁହଁରେ କହିବ କେମିତି କ'ଣ ଲାଗୁଛି। ପଛର ଆମର ଜସିନ୍ ଭାଇ ଆଉ କ୍ଷିତୀଶ ଭାଇ ଆଉ ଭିକାରୀ ଭାଇ ସବ୍ୟସାଚୀ ଭାଇ ନିରଞ୍ଜନ ଭାଇ ତା ସାଙ୍ଗକୁ ଶରତ ଦାଦା ଆଉ ତାପରେ ବି ବହୁତ ଭାଇମାନେ ଅଛନ୍ତି। ନଅ ଭାଇ ସେ ଆମର ବିଜୟ ଭାଇ ବହୁତ ସାରା ଭାଇ ଅଛନ୍ତି। ସବୁ ଆସି ପହଞ୍ଚିଗଲେଣି। ଧୀରେ ଧୀରେ ଏଲାକା ମାହୋଲ ପୁରା ପରିପୂର୍ଣ୍ଣ ହେଇଯିବ ସବୁ ଭାଇମାନଙ୍କର। ମାହୋଲଟା ଧୀରେ ଧୀରେ ଗରମ ହେବାକୁ ଯାଉଛି। ପୁରା ଗରମ ହେବାକୁ ଯାଉଛି। ଆଉ ଭାଇ ଏକ୍ସାଇଟେଡ଼ ଅଛନ୍ତି। ତ ଆମର ସିଙ୍ଗର ଭାଇ ନିଅ ଧର ଏଠି ଧର ଗୀତ ଗୋଟେ ଗା ଗୋଟେ ଗୀତ ଗୋଟେ ଗୀତ ହଉ ଚାଲ ବହୁତ ବଢ଼ିଆ ଗୀତ ଗୋଟେ ହେଇଯାଉ। ଆମର ସ୍ପେଶାଲ ମାନେ ଅତି ସୁମଧୁର ସୁରରେ ଆମର ଧଳ ଭାଇ ଗାଇବେ। ଆଜି ପ୍ରଭାତ ଭାଇ ନାଁରେ ମୁଁ ଗୋଟେ ଗୀତ ଲେଖିଛି। ଆସନ୍ତୁ ଶୁଣିବା। ଯଦି କିଛି ଖରାପ ଲାଗିବ କ୍ଷମା କରିଦେବ। ଯଦି ଭଲ ଲାଗିଲେ ବହୁତ ସାରା ମାତ୍ରାରେ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିବ ଲାଇକ୍ କରିବ ବି। ଯାଉଛି 1 2 3 1 2 3 ଷ୍ଟାର୍ଟ। ପ୍ରଭାତ ଭାଇ ପରି କେହି ତ ନାହିଁ। ପ୍ରଭାତ ଭାଇ ପରି କେହି ତ ନାହିଁ। ବୁଝାନ୍ତି ଗୁରୁ ପରି ଶିକ୍ଷିତ ହୋଇ। ପ୍ରଭାତ ଭାଇ ପରି କେହି ତ ନାହିଁ। ବୁଝାନ୍ତି ଗୁରୁ ପରି ଶିକ୍ଷା ତ ଦେଇ ଦିଅନ୍ତି ସାହସ ହରି ମନରେ ବିଶ୍ୱାସ। ଦିଅନ୍ତି ସାହସ ହରି ମନରେ ବିଶ୍ୱାସ। ସବୁ ସୁବିଧା କରନ୍ତି ଆମରି ପାଇଁ ଆମରି ପାଇଁ। ପ୍ରଭାତ ଭାଇ କେହି ତ ନାହିଁ। ବୁଝାନ୍ତି ଗୁରୁ ପରି ଶିକ୍ଷା ତ ଦେଇ। ଆଉ ଦିନ ଭାଇ ଆଜି କେମିତି କ'ଣ ଆଇଟମ୍ ସବୁ ହେଇଛି? ବଢ଼ିଆ ଲାଗୁଛି। ଆଉ ଭାଇଙ୍କର ପୁରା ସକାଳୁ ଆସିକି ଯେତିକି ପରିଶ୍ରମ କରିକି ଯେତିକି ବନେଇଛନ୍ତି ସବୁ ଆଉ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ତ ଧନ୍ୟବାଦ। ଯାହା ହଉ ଆମର ସାଥୀ ଭାଇମାନେ ସବୁ ମାନେ ଲାଗିଛନ୍ତି କର୍ମରେ। ଭାଇ ଆଇଟମ୍ କେମିତି ହେଇଛି? ଆଇଟମ୍ ଇଜ୍ ଗୁଡ୍। ଆଇଟମ୍ ଇଜ୍ ଗୁଡ୍। ଆଉ ଜୀବନ ଭାଇ ଆଉ ମାନେ କେମିତି ହେଇଛି ଆଇଟମ୍ ସବୁ? ଭଲ ହେଇଛି ନା? ଆରାମସେ ବସିକି ଖାଅ। ଝାଳ ଫଳ ପୁରା ବୋହିଗଲାଣି। ଗରମ ଦିନ ତ ଏମିତି ସହଜରେ। ଆଉ ପାତ୍ର ଭାଇ କେମିତି କ'ଣ ଆଇଟମ୍ ହେଇଛି? ଭଲ ହେଇଛି ତ? ଯାହା ହଉ ଅଶେଷ ଅଶେଷ ଧନ୍ୟବାଦ ଦୁଷା ଭାଇକୁ ସକାଳୁ ଆସି ବହୁତ ମାନେ ସମୟ ଦେଇଛନ୍ତି। ଭାଇ ବହୁତ ହେଇଛି ତ ଭଲ ଆଇଟମ୍। ମଟନ୍ ଖାଆନ୍ତିନି? ଆଉ ରାଜୁ ଭାଇ ଆଇଟମ୍ କେମିତି ହେଇଛି? ଗିରି ଭାଇ ଟିକେ ଅନାଅ।
ମତେ ତମେ ଖାଇନ ତ? ନାଇଁ ନାଇଁ ଆମ ଲାଷ୍ଟ ଆଉ ଭାଇ ଆମ ପାଖେ ପାଖେ ସବୁବେଳେ ଅଛନ୍ତି ସାଥ ହେଇ। ହଁ ଝାଳ ନାଳ ହେଇ ଆମର ଭାଇ ସୁଶାନ୍ତ ଭାଇ ପୁରା ଗୋଟା ଗିଳି ଦଉଛ ଟିକେ ଆରାମସେ ଗିଳ। ଆଉ ମୁକ୍ତି ଆସୁନ ଇଆଡ଼େ। ନା ନା ସରିଗଲା ମାନେ ସବୁ ବସିବା ନା ଆମେ ଲାଷ୍ଟକୁ ବି ସିଫ୍ଟ ଭାଇମାନେ ପଳାଉଛନ୍ତି। ଆଉ ଆମର ଜୟ ସିଂ ଭାଇ ବର୍ତ୍ତମାନ ବିକାଶ ଭାଇ କେତେ କିଲୋମିଟର ହିସାବ ନାହିଁ ସେ ପୁରା ଧୂଳିମୂଳି ହେଇକି ପୁରା ଆସିକି ପହଞ୍ଚିଛନ୍ତି। ସେଥିପାଇଁ ଭାଇଙ୍କ ପାଇଁ ଗୋଟେ ତାଳି ହଉ। ବହୁତ ଖୁସି ଲାଗିଲା ଆଜି ଏଇ ସମୟରେ ପହଞ୍ଚିଗଲେ ଆଉ ଖୁସି ଲାଗିଲା। ଭାଇ ଆପଣ କ'ଣ କହିବେ କୁହନ୍ତୁ? ମୁଁ କ'ଣ କହିବି, ମୁଁ ତ ଆସିକି ଟିକେ ସମୟ ଟିକେ ଲେଟ୍ରେ ପହଞ୍ଚିଲି ତଥାପି ମୁଁ ବହୁତ କିଛି କରିଛି। ବହୁତ ଖୁସି ଲାଗିଲା। ଆଉ ଏଇ ଆଇ କାର୍ଡ଼ଟା ସମସ୍ତଙ୍କୁ ଆଜି କାର୍ଡ଼ ବି ଏଇ କାର୍ଡ଼ରେ ସେ କିଛି କହିପାରିବେ କି? କାର୍ଡ଼ ବି ମିଳିଛି। କାର୍ଡ଼ ବିଷୟରେ କ'ଣ କହିବି, କାର୍ଡ଼ ପାଇଁ ଆମେ ବି ଗୋଟେ ନୂଆ ପରିଚୟ ପାଇଲେ। ଏଇଟା ଆମର ଦେଖିବେ ଆପଣଙ୍କ କାର୍ଡ଼ଟା ଏଇଟା ଦେଖନ୍ତୁ। ଭିଡ଼ିଓ କରୁଛ ତୁମ କାର୍ଡ଼ଟା ଦେଲା ସେମିତି କହିବ। ହଁ ଆଉ ସବୁ ସହଯୋଗ ହେଇଛି। ବହୁତ ଭାଇମାନେ ଆଜି ବହୁତ ଖୁସି ମନରେ ଖାଉଛନ୍ତି। ଖାଇକି ବି ସିଫ୍ଟ ଯିବେ। ଆମେମାନେ ତ ନାଇଟ୍ରେ ଅଛୁ। ମାଂସ ନାହିଁ ଖାଲି ଯାଅ ମାଂସ ଆଣ ଆଇଟମ୍କୁ ଆଉ ଟିକେ ବୁଲେଇ ଦିଅ। ଏଇଠି ମାଂସ ନାହିଁ। ମେନ୍ ମାନେ ଜାଗା ଉପରକୁ ପକଉ ଯେତିକି। ହଁ ଭାଇ ଜାଣିଛନ୍ତି। ନନା ଆମର ମଟନ୍ ଖାଉଛନ୍ତି। ନନା ଆମର ମଟନ୍ ଖାଉଛନ୍ତି। ନନା ତମେ ପା ନନା ଲୋକ ଆଇଁଷ ଖାଇବା କଥା ନୁହେଁ। ରାଜୁ ଭାଇ ପନିର ସେପଟୁ ଆଣା କୋଲ୍ଡ ଡ୍ରିଙ୍କସ୍ ବା ଇଏ ଦେଉଛି। କୋଲ୍ଡ ଡ୍ରିଙ୍କସ୍ ଦେଉଛି ବା କୁଆଡ଼େ ଗଲା ଇଏ ସଞ୍ଜୀବ? ହଁ ଭାଇ ଆଇଟମ୍ କେମିତି କ'ଣ ହେଇଛି? ସବୁ ଭଲ ହେଇଛି। ହଁ ଭଲ ସବୁ ହେଇଛି। ତମର ତ ସାଧା। ଆଜି ଦିନ କେମିତି ଲାଗୁଛି? ଭାଇମାନେ ସବୁ ସହଯୋଗରେ ଅଛନ୍ତି ଭାଇମାନଙ୍କ ପାଇଁ କିଛି ଗୋଟେ କୁହ। ଭଲ ଲାଗୁଛି। ହଁ ଏମିତି ସହଯୋଗ ରହିବାର ଆବଶ୍ୟକ ସବୁଦିନ ପାଇଁ। ଆଉ ଦିଦି ଭାଇ